5 ବର୍ଷର ପୁଅ ଆଶିଷ ଖେଳି ବୁଲି ଘରେ କୋଳାହଳ କରିବା ବୟସରେ ସେ ଆଜି ନିସ୍ତେଜ, ଖାଲି ସେଜରେ ପଡ଼ି ରହିଛି। ସେବା ଯତ୍ନରେ ଲାଗି ପଡ଼ିଛନ୍ତି ମା ଓ ଜେଜେମା। ପୁଅକୁ ଭଲ କରିବା ପାଇଁ ଜନ୍ମଠୁ ଆଜି ଯାଏ ଅନେକ ଟଙ୍କା ସାରି ଚିକିତ୍ସା ପାଇଁ ନାନାଦି ହଟହଟା ହେଲେଣି ପୁରୀ ଜିଲ୍ଲା କାକଟପୁର ବ୍ଲକ ଗୋଡ଼ିତୋଟା ଗାଁର ଗୋଲକ ବିଶ୍ୱାଳ ଓ ସରସ୍ୱତୀ ବିଶ୍ୱାଳ। ଜନ୍ମ ହେବା ପରେ ଶିଶୁଟି କାନ୍ଦି ନଥିଲା। ସେବେଠାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଧାର କରଜ କରି 6 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ହେଲେ ଟଙ୍କା ସରିଯିବା ପରେ ବନ୍ଦ ହୋଇଗଲା ଚିକିତ୍ସା। ସେବେଠାରୁ ବିଛଣାରେ ପଙ୍ଗୁ ପରି ପଡ଼ି ରହିଛନ୍ତି ଶିଶୁ ଆଶିଷ। ମୋ ପୁଅ ଯଦି ଉଠୁନି ବୋଲୁନି, 5ଟା ପିଲାଙ୍କୁ ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ମୋତେ ଯଦି କିଏ କହିଦିଏ ମୁଁ ମୋ ପୁଅ ପାଇଁ, ମୋତେ ମଲା ଭଳିଆ ଲାଗେ। ମୋତେ ମୋ ଭଗବାନ ଗୁଡ଼ାକୁ ଯେ ମୋ ପୁଅକୁ ଉଠେଇ ଦିଅ, ମୋତେ ନେଇଯାଅ, ପିଲାକୁ ଟିକେ ଭଲ କରି ମୋତେ ଚଲାନ୍ତେ, ମୋତେ ଆଉ କିଛି ଦରକାର ନାହିଁ। ମୋର ଘର ଭାଙ୍ଗିଗଲା, ସେମାନେ ଘର ବି ମୋତେ ଦେଲେନି। ସେଇଟା ସେମାନେ କହିଲେ ତମେ ପୁଅକୁ ନିଅ, ପୁଅ କନ୍ଦାକଟ କଲା ପୁଅକୁ ନିଅ, ଆଉ 10-12 ବର୍ଷ ଗଲେ ଆମେ ପୁଅକୁ ଅପରେସନ୍ କରିଦେବୁ। ଆମେ କହିଲୁ କ'ଣ ହେଇଛି ନା, ତା ଭ୍ୟାନ୍ ଧିଏରେ ଟିକେ ପାଣି ରହିଛି, ଆଉ 10-12 ବର୍ଷ ତାକୁ ହେଇଗଲେ ଆମେ ଅପରେସନ୍ କରିଦେବୁ, ତା ମନ ଦୁଃଖ କରନି, ସେ ଟିକେ ରହ ଚମକିବ। ଆଶିଷଙ୍କ ବାପା ଗୋଲକ ବିଶ୍ୱାଳ ବାହାର ରାଜ୍ୟରେ ଦାଦନ ଖଟି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିଥାଏ। ଏପରି ସ୍ଥଳେ ଲକ୍ଷାଧିକ ଟଙ୍କାର ଚିକିତ୍ସା ଖର୍ଚ୍ଚ ଉଠାଇବା ସମ୍ଭବ ହେବ ବା କିପରି? ତେଣେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଗୋଲକଙ୍କୁ ଘର ଖଣ୍ଡିଏ ମିଳିପାରି ନଥିବା ବେଳେ ପୁଅ ଲାଗି ସରକାରୀ ଚିକିତ୍ସା ସହାୟତା କଥା ଭାବିବା ବି ବୃଥା। ଆପଣ ଚାହୁଁଛନ୍ତି ସରକାର କିଛି ସାହାଯ୍ୟ କରନ୍ତି? କିଛି ସାହାଯ୍ୟ ଆମେ ତ ସମସ୍ତେ ଚାହୁଁଛୁ, ସରକାର ଯଦି କିଛି ସାହାଯ୍ୟ କରନ୍ତି ସେ ଗୋଟେ କ'ଣ କରିପାରନ୍ତା, କୁଆଡେ ନଦେଇ କିଛି ଲୋକ ଚିକିତ୍ସା କରିପାରନ୍ତା, ଏଇଆ ତ କଥା, ତା ଘର ଦ୍ୱାର ଦେଖୁନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ସେ ଯେଉଁ ଜନ୍ମ ହେଲା ପରେ ଆମକୁ କହିଲେ ଯେ ପିଲା ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ କଷ୍ଟ ହେଉଛି, ତାକୁ ଟିକେ ଆଇସିୟୁରେ ରଖ। ଆମେ କହିଲୁ ଏଇଠି ରଖ ନା, ଏଇଠି ଆଇସିୟୁ ଫାଙ୍କା ନାହିଁ। ତାପରେ ଆମେ ସମ୍ ନେଇକିରି ଗଲୁ, ସମ୍ରେ ନେଇକି ଯିବା ଭିତରେ ସମ୍ରେ ଆଡ଼ମିସନ୍ କଲୁ। ସମ୍ ଆମକୁ ରଖିଲା 19 ଦିନ। କେତେ ଟଙ୍କା ଖର୍ଚ୍ଚ? 19 ଦିନ ଭିତରେ ଆମର ପ୍ରାୟ 2,20,000-30,000 ଟଙ୍କା ନେଇଗଲା। କିନ୍ତୁ ପିଲାର କୌଣସି ପ୍ରୋବ୍ଲେମ୍ ହେଲାନି, ବ୍ରେନ୍ରେ ଗୋଟେ ଛୁଞ୍ଚି ବଜେଇକିରି ପିଲାକୁ ନଷ୍ଟ କରିଦେଲେ। ଆଉ ଏବେ ଜାଣିଛୁ ଯଦି ସେ ପିଲାକୁ ନେଇକିରି ମେଡିକାଲରେ ଚାହିଁଲେ ତ ଭଲ ହେଇପାରିବ, କିନ୍ତୁ ଆମର ସମ୍ଭବ ନାହିଁ। କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ଆଶିଷର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣା ଓ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।